ଦିନେ ଜଣେ ମୂର୍ତ୍ତି କାରିଗର ଈଶ୍ୱରଙ୍କୁ ବହୁତ ବିନମ୍ରତାର ସହ କହିଲା, "ହେ ପ୍ରଭୁ, ତୁମେ ମଧ୍ୟ ଜଣେ ମହାନ କଳାକାର, ମୁଁ ମଧ୍ୟ ଜଣେ ସାମାନ୍ୟ କଳାକାର। ତୁମେ ମୋ ପରି ଅସଂଖ୍ୟ ଜୀବନ୍ତ ମୂର୍ତ୍ତି ସୃଷ୍ଟି କରି ଏ ସୁନ୍ଦର ପୃଥିବୀକୁ ପଠେଇଛ, ଆଉ ମୁଁ ତୁମ ପରି ଅସଂଖ୍ୟ ପଥରର ମୂର୍ତ୍ତି ଗଢ଼ିକିନି ଏ ଲୋକମାନଙ୍କୁ ଦେଇଛି। କିନ୍ତୁ ସେତେବେଳେ ମୋ ମନ ଲଜ୍ଜାରେ ନଇଁ ପଡ଼େ, ଯେତେବେଳେ ତୁମ ସୃଷ୍ଟି କରା ମଣିଷ ପରସ୍ପର ମଧ୍ୟରେ ଝଗଡ଼ା କରନ୍ତି, ଅଥଚ ମୋ ହାତରେ ଗଢ଼ା ଏ ନିର୍ଜୀବ ମୂର୍ତ୍ତି ଆଗରେ ମୁଣ୍ଡ ନୁଆଁନ୍ତି।" ଏହି କଥାଟି ସତରେ ଆମ ସମସ୍ତଙ୍କ ପାଇଁ ଗଭୀର ଚିନ୍ତାର ବିଷୟ। ଆମେ ଅନେକ ସମୟରେ ମନ୍ଦିରକୁ ଯାଇ ପଥରର ମୂର୍ତ୍ତିଙ୍କୁ ଦର୍ଶନ କରୁ, କିନ୍ତୁ ଘରେ ଥିବା ଭଗବାନଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି ଆମ ମାତା ପିତାଙ୍କୁ ସମ୍ମାନ ଓ ସେବା କରିବାକୁ ଭୁଲିଯାଉ। ସେମାନେ ହିଁ ଆମ ଜୀବନର ପ୍ରଥମ ଦେବତା, ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି, ସ୍ନେହ, ତ୍ୟାଗ ଓ ସଂସ୍କାରରେ ଆମକୁ ବଡ଼ କରିଛନ୍ତି। ସେଥିପାଇଁ ସର୍ବଦା ମନେ ରଖନ୍ତୁ, ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ସଦ୍ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ସ୍ଥାନ ଦିଅନ୍ତୁ। ଯେଉଁ ଜୀବନରେ ମାତା ପିତାଙ୍କ ଆଶୀର୍ବାଦ ରହେ, ସେ ଜୀବନରେ ପ୍ରତ୍ୟେକ କଠିନ ପଥ ମଧ୍ୟ ସହଜ ହୋଇଯାଏ, ଆଉ ସଫଳତା ସ୍ୱୟଂ ତାହାର ପାଦ ଚୁମ୍ବନ କରେ।